ତାଙ୍କ ଘର କୋଉଠି ଗୋପବନ୍ଧୁ ଦାସଙ୍କର? ପୁରୀର ସୁଆଣ୍ଡୁ। ପାଖରେ ତ। ଆଉ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ 1250 ଖ୍ରୀଷ୍ଟାବ୍ଦରେ ଆରମ୍ଭ କରିଥିଲେ। କିଏ କିଏ ସବୁ ତାକୁ ତିଆରି କରିଥିଲେ? ଯୋଉ କାରିଗର ମାନେ ଥିଲେ? 1200 କାରିଗର ଥିଲେ। ତାଙ୍କର ମୁଖ୍ୟ ଥିଲେ ବିଶୁ ମହାରାଣା, ଆଉ ତାଙ୍କ ପୁତ୍ର ଧର୍ମପଦ ମହାରାଣା, ସିଏ ମୁଣ୍ଡି ମାରିଥିଲେ। ସେ ଯୋଉ ମନ୍ଦିରଟା ହେଇଛି, ଆଜ୍ଞା। ସେଟା କଣ ସେଇଟା? ରଥ ସଦୃଶ ମନ୍ଦିର ହେଇଛି। ରଥ ସଦୃଶ ମନ୍ଦିର। ସେ ରଥର ସେଥିରେ କେତେଟା ଚକା? 24ଟି ଚକ ରହିଛି, ଯୋଉ ଚକକୁ ସମୟ ଘଡିର ସମୟ ପ୍ରତୀକ ରୂପେ ନିଆଯାଏ, ଏବଂ 7ଟି ଘୋଡା ରହିଛି, ଯାହାକୁ ସପ୍ତାହର 7 ଦିନ ରୂପେ ଗଣାଯାଏ। ଆଉ ସବୁଠୁ ମୁଖ୍ୟ ଆକର୍ଷକ ହଉଛି ମନ୍ଦିରର ପ୍ରବେଶ ଦ୍ୱାରରେ ଗୋଟେ ସିଂହ, ସିଂହ ତଳେ ହାତୀ, ହାତୀ ତଳେ ଗୋଟେ ମନୁଷ୍ୟକୁ ଚାପି ଧରିଥିବା ଆମେ ଦେଖିଦେବା। ସେଥିରୁ ଆମେ ଶିକ୍ଷା ପାଉ ଯେ ଗୋଟେ ସିଂହକୁ ଆମେ